ସେମାନେ ଯେନ୍ ମିଥ୍ୟା ଆରୋପ ପ୍ରତ୍ୟାରୋପ ଯାହା ଲଗେଇଛନ୍ତି ସବୁ ମିଥ୍ୟା ଆରୋପ ପ୍ରତ୍ୟାରୋପ, ଆଉ ତାର ସମୟରେ ବିଜେପି ବି ସଙ୍ଗେ ହାତ ମିଳାଇଛନ୍ତି ସେମାନେ। 2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ଉଷ୍ମତା ସେତେ ବଢ଼ି ବଢ଼ି ଚାଲିଛି। ନୂଆପଡ଼ା ଜିଲ୍ଲାରେ ବିଜେଡ଼ି ଦଳୀୟ କର୍ମୀଙ୍କ ମଧ୍ୟରେ ଟଣା ଉଟରା, ତା ସହ କର୍ମୀମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ନୂଆପଡ଼ା ରାଜନୀତିକୁ ଆଉ ରୋଚକ କରୁଛି। ରାଜେନ୍ଦ୍ର ପ୍ରସାଦ ଢୋଲିକିଆଙ୍କ ଠାରେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, ବର୍ତ୍ତମାନ ଦଳୀୟ ସ୍ଥିତି କ'ଣ, ନୂଆପଡ଼ାରେ ରାଜନୀତିର ସ୍ଥିତି କ'ଣ? ସ୍ୱାଗତ, ନମସ୍କାର। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ବିଜେଡ଼ିର ସ୍ଥିତି କେମିତି ଓ ରଣନୀତି କେମିତି ରହିବ ସାର୍? ଦେଖନ୍ତୁ, ଏନ୍ତା ତ ଆମର ନୂଆପଡ଼ା ସିଟ୍ ଲଗାତାର ଆମେ 3 ଥର ଜିତିଛୁ, ଆଉ ଗତ ନିର୍ବାଚନରେ ବି ବିଜେପି ମାତ୍ର 28,000 ଭୋଟ୍ ପାଇଥିଲା, ଯେବେ ବିଜେଡ଼ି 65,000 ଭୋଟ୍ ପାଇଥିଲା। ଲୋକସଭାରେ ବି ଯିଏ କ୍ୟାଣ୍ଡିଡେଟ୍ ଥିଲେ ଆମର ବିଜେପିର, ସେ ବି ନିଜର ନୂଆପଡ଼ାରୁ ନିଜ ଓନ୍ ସିଟ୍ରେ 10,000 ଭୋଟ୍ ମାଇନସ୍ରେ ଥିଲେ। ଏବଂ ଆଜିର ସ୍ଥିତିରେ ଯଦି ଆଲାଏନ୍ସ ହେଉଛେ ତ ନୂଆପଡ଼ା ସିଟ୍ ବିଜେଡ଼ିକୁ ଯିବାର କଥା, କିନ୍ତୁ ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ଆଲାଏନ୍ସ ହିସାବରୁ କାଣ ସିଟ୍ କେନ୍ତା ହେବା ସେଇଟା ହାଇକମାଣ୍ଡ ଉପରେ ଡିପେଣ୍ଡ ରହୁଛେ। କାହିଁକି ଯେନ୍ତା ଆଲାଏନ୍ସ ହେବା ତ ନିଶ୍ଚିତ ଭାବେ ସେ ସମୀକରଣଟା ଏବେ ମୁଁ କାଣ ଅନୁମାନ କରିପାରିବି, ତ ସମୟ ଆସିଲେ ସେଇଟା ଜଣାପଡ଼ିବ। ସାର୍, ଗତ କିଛି ଦିନ ହେଲା ଆପଣଙ୍କ ବିରୁଦ୍ଧରେ କିଛି ଦଳୀୟ କର୍ମୀ କିଛି ଆରୋପ ଲଗାଉଛନ୍ତି, ସେ ଉପରେ ପ୍ରତିକ୍ରିୟା କ'ଣ ରଖିବେ? ଶୁଣନ୍ତୁ, ସେ ସବୁ ଚକ୍ରାନ୍ତା ଯାହା ଚାଲିଛି, 5 ବର୍ଷ ମୋର ସଙ୍ଗରେ ରହିକରି କାମ କଲେ, ସେ ସମୟରେ ରାଜୁ ଭାଇ ଭଲ ଥିଲେ, ମନ୍ତ୍ରୀ ଭଲ ଥିଲେ, ଯେନ୍ତା ନିର୍ବାଚନ ପାଖେ ଆସିଲା ସେମାନେ ଆଶାୟୀ ଥିଲେ ପାର୍ଟିର କ୍ୟାଣ୍ଡିଡେଟ୍ ହେବା ପାଇଁ, ସେମାନେ 4 ଲୋକ ଆବେଦନ କରିଥିଲେ। ଯେବେ ପାର୍ଟି ତରଫରୁ 8-10 ଦିନ ପୂର୍ବେ ସଭାପତିକୁ ଡକା ହେଲା କି ଆପଣ ଆଶାୟୀ ହୁଅନ୍ତୁ ନାହିଁ, ଇନେ ନୂଆପଡ଼ା ସିଟ୍ଟାରେ ରାଜୁ ଭାଇ ଆମର ମାନ୍ୟବର ମନ୍ତ୍ରୀ, ସେ ଚୁନାଓ ଲଢ଼ିବେ, ତାଙ୍କ ଟିକେଟ୍ ଫାଇନାଲ୍ ଅଛେ। ସେ ଶୁଣିଲା ପରେ ସେ 4 ଲୋକ ଏକ ହେଇକରି ଦେଖିଲେ କି ଆଉ ଆମର ନମ୍ବର କେବେ ଆସିବ, ଆଉ ଯଦି ଆଲାଏନ୍ସ ହେଉଛେ ତ ଫିର ଆଉ ଆମେ କାଣା କରିବୁ, ଆଉ ସେ ଅଧିକ ମତ ଜିତିକରି ଯିବେ। ତ ସେମାନେ ଯେନ୍ ମିଥ୍ୟା ଆରୋପ ପ୍ରତ୍ୟାରୋପ ଯାହା ଲଗେଇଛନ୍ତି ସବୁ ମିଥ୍ୟା ଆରୋପ ପ୍ରତ୍ୟାରୋପ, ଆଉ ତାର ସମୟରେ ବିଜେପି ବି ସଙ୍ଗେ ହାତ ମିଳାଇଛନ୍ତି ସେମାନେ। କାହିଁକିନେ ଯଦି ସେ ଚାହୁଁଛନ୍ତି ବିଜେପି ସିଟ୍ ହେଇଯାଉ, ତ ତାଙ୍କର ଆଶାୟୀମାନେ ଯିଏ ଅଛନ୍ତି ସେମାନେ ପାର୍ଟି ଟିକେଟ୍ ପାଇପାରିବେ। କଂଗ୍ରେସର ବି ମାନେ ହାତ ବାଲା ବି ଆସିକରି ମନ ସାଙ୍ଗରେ ହାତ ମିଳାଇଲା ବିଦ୍ରୋହୀ ସାଙ୍ଗରେ। ଶରଦ ପଟ୍ଟନାୟକ ଇଚ୍ଛା ପ୍ରକାଶ କରିଛନ୍ତି ମୁଁ ନୂଆପଡ଼ାରେ ଲଢ଼ିବି, ଆଉ ନୂଆପଡ଼ାର ଯେତେ କର୍ମୀମାନେ ତାଙ୍କୁ କହିସାରିଛନ୍ କି ଇନେ ଯେପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ରାଜୁ ଭାଇ ଲଢ଼ିବେ, ଆପଣଙ୍କର ଇନେ ଲଢ଼ିବା ଉଚିତ ନୁହେଁ, ଆପଣ ପାରିବେ ନାହିଁ। ଏଇ ସତ୍ୟତା ଜାଣିବା ପରେ ସେମାନେ ବିଜେପି ଆଉ କଂଗ୍ରେସ 2 ଲୋକ ଦେଖିଲେ କି ମୌକା ଭଲ ଅଛେ ରାଜୁ ଭାଇକୁ ହଟାଇବା ପାଇଁ, ହଟାଇଦେଲେ ଆମେ 2 ଲୋକ ଭିତରେ କୋଟେ ବି ଲୋକ ଆମେ ଏନେ ଜିତିପାରିବୁ। ତ ସେମାନେ ସବୁ ମିଶିକରି ଆମର ଅସନ୍ତୋଷ ଗ୍ରୁପ୍ର ଉପଯୋଗ କରିଛନ୍, ଆଉ କେନ୍ତା ଏ ସିଟ୍ଟା ବିଜେପିକୁ ଯିବା ଆଉ ଖରିଆର ବିଜେଡ଼ି ହେବା, କାହିଁକି ସେନେ ଆମର ଯିଏ ଏବେ ପ୍ରତ୍ୟାଶୀ ଆମର ବିଧାୟକ ଅଛନ୍, ସେ ବି ଆଶାୟୀ ଥିଲେ କି ମୁଁ ବିଜେଡ଼ିକୁ ଯାଇକରି ବିଜେଡ଼ି ଟିକେଟ୍ ମୋତେ ମିଳିଲେ ଭଲ ହେବା, ସେ ବି ତାଙ୍କର ହିସାବରୁ ଚେଷ୍ଟା ଚଲେଇଥିଲେ। ହେଇପାରେ ଏସବୁ ଚକ୍ରାନ୍ତରେ ଏ ସିଟ୍ଟା ପରିବର୍ତ୍ତନ ହେଇପାରେ। ଆପଣ ଜଣେ ଆଶାୟୀ, କ'ଣ ଆଶା ରଖିଛନ୍ତି ଆଉ କେଉଁ ମୁଦ୍ଦା ରହିବ? ଦେଖନ୍ତୁ, ଆଶା ଥିଲା କେବେ ଏଇଟା ବିଜେଡ଼ି ହେବା, କିନ୍ତୁ ଏବେ ଯାହା ସମୀକରଣ ଜଣାପଡ଼ୁଛେ ତ ସେଇଟା ଇଣ୍ଡିକେସନ୍ ଜଣାପଡ଼ୁଛେ କି ଭାଇ ସେଇଟା ବିଜେଡ଼ି ହେବା ଆଉ ଏଇଟା ବିଜେପି ହେବା। ତ ଦେଖମା ଆଗାମୀ ଦିନରେ କାଣା କରିହେବ, କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ପଚାରିବି, ଆଉ ଯାହା କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ଦେବେ ସେ ହିସାବରୁ ଆମେ ସଂଗଠନର ଯାହା ନିଷ୍ପତ୍ତି ଥିବ ତାକୁ ଆମେ ବିଚାର କରିବା। ବର୍ତ୍ତମାନ ଯାଏ ମେଣ୍ଟ ହୋଇନି, ଯଦି ମେଣ୍ଟ ହେଲେ ନୂଆପଡ଼ାର ସ୍ଥିତି ପ୍ରକୃତରେ କ'ଣ ରହିବ? ମେଣ୍ଟ ହେଲେ ତ ଯାହା ଜଣାପଡ଼ୁଛେ ଆପଣଙ୍କର ଖରିଆର ବିଜେଡ଼ି ହେଇପାରେ, ଅର୍ କଂଗ୍ରେସ ଛାଡ଼ିକରି ଗୋଟେ ଲୋକ ଦଳକୁ ଆସିବା, ତ ଟିକେଟ୍ ଆଶାୟୀ ରହିବା ନା, ଟିକେଟ୍ କନଫର୍ମ ହେଲେ ଯାଇକି ଲଢ଼ବା।
ଆଉ ଗୋଟେ ଜିଲ୍ଲାରେ ନିଶ୍ଚିତ ଭାବେ ଗୋଟେ ସିଟ୍ ବିଜେଡ଼ିକୁ ଯିବା ତ ଗୋଟେ ବିଜେପି ରହିବା, ତ ଆମେ ଅନୁମାନ କରୁଛୁ ଏଇଟା ବିଜେପି ରହିପାରେ ସାୟଦ, ଯଦି ନ ରହେ ସାର୍ ନାଇଁ ରହିଲେ ତ ଯାହା ପାର୍ଟିର କାର୍ଯ୍ୟକର୍ତ୍ତାର ଗୋଟେ ଆମେ ମିଟିଂ ଡାକିବା, ତାପରେ ଯାହା ପାର୍ଟିର କାଣ ନିର୍ଦ୍ଦେଶ ଆସୁଛେ କାଣ ନିଷ୍ପତ୍ତି ନେଉଛନ୍ ଆମେ ସବୁ ହାଇକମାଣ୍ଡ ସାଙ୍ଗରେ କଥା ହେମା। ଯଦି ମିଳିଲେ କେତେ ଆଶା ରଖିଛନ୍ତି ଆପଣ? ଦେଖନ୍ତୁ ଯଦି ବିଜେଡ଼ି ହେବା ତ ନିଶ୍ଚିତ ଭାବେ ଆମକୁ ଟିକେଟ୍ ଦେବେ ଦେବେ, ନହେଲେ ତାପରେ ବିଚାର କରମା କାଣ କରାଯିବ। ଆପଣ ଶୁଣୁଥିଲେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତିକ୍ରିୟା। ତାଙ୍କ ଉପରେ ଯେଉଁ ଆରୋପ ଲଗେଇଛନ୍ତି କିଛି କର୍ମୀ ତାହା ଭିତ୍ତିହୀନ, ତାଙ୍କୁ ବଦନାମ କରିବାର କେବଳ ଗୋଟିଏ ପ୍ରୟାସ। ବର୍ତ୍ତମାନ ନୂଆପଡ଼ା ବିଧାନସଭା ମଣ୍ଡଳୀରେ କଂଗ୍ରେସ, ବିଜେପି ନା କୌଣସି ସ୍ୱାଧୀନ ପ୍ରାର୍ଥୀ ନା ଏହି ସମସ୍ତଙ୍କୁ ବାଜିମାତ କରି ବିଜେଡ଼ି ପୁଣି ଥରେ ନିଜର ସିଟ୍ ବଜାୟ ରଖୁଛି ତାହା ଦେଖିବାର ବାକି। ନୂଆପଡ଼ା ଜିଲ୍ଲାରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।